ଆମର ଏଠି ଯୋଉ ଅନୁଷ୍ଠାନଟି ହେଇଛି, ତା ଦେହରେ ଭାରତ ବର୍ଷରେ ଯୋଉ ନୀତି ନିୟମ ସବୁ ଅବିକା କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ସେମାନେ ଯୋଉ ଜିନିଷଟା ଲୋକଙ୍କ ମନରେ ରଖିଛନ୍ତି ସାଂସ୍କୃତିକ ରାଷ୍ଟ୍ରବାଦର, ସେ ଜିନିଷରେ ଇଏ ଅନୁଷ୍ଠାନ ଭଳି ଅନ୍ୟ ଯେତେକ ଅନୁଷ୍ଠାନ ଅଛି, ସରସ୍ୱତୀ ବିଦ୍ୟା ମନ୍ଦିର ଯୋଉ ଜାଗାରେ ଅଛି, ସେମାନେ ଏ ଦିଗରେ ଅନେକ ଲୋକଙ୍କୁ ବୁଝେଇ ଆମର ରାଷ୍ଟ୍ରର କଣ ହେବା କଥା, ଆମର ସଂସ୍କୃତି କଣ, ଆମର ଧରୋହର କଣ, ସେ ବିଷୟରେ ଯୋଉ ତାଙ୍କର ଭୂମିକା ରହିଛି, ସେଟା ବହୁତ ଭଲ। ମୁଁ ଚାହେଁ ଯେ ଏ ଅନୁଷ୍ଠାନ ଏଇଭଳି ବୃଦ୍ଧି ପାଉ। ଆମ ଅନେକ ଅଞ୍ଚଳରେ ଲୋକ ଏପର୍ଯ୍ୟନ୍ତ କଣ ସଂସ୍କୃତି, କଣ ଆମର ଅତୀତ ଯୋଉ ସବୁ ସଭ୍ୟତା ଥିଲା, ସେ ତା ପ୍ରତି ଲୋକଙ୍କ ମନରେ ଜାଗୃତ ଆଣିବା ଦରକାର ଅଛି। ସେ ଦିଗରେ ଏ ଅନୁଷ୍ଠାନ ଅନେକ ଭଲ କାମ କରୁଛି। ମୁଁ ସେଥିପାଇଁ ଧନ୍ୟବାଦ ଜଣାଉଛି କର୍ତ୍ତୃପକ୍ଷଙ୍କୁ ଯେ ଏଠି ଏଇଭଳି ଅନୁଷ୍ଠାନ ଆମର ଏ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ଥାନରେ ଖୋଲିଲେ ଲୋକଙ୍କ ମନରେ ଜାଗୃତ ଭାବନା ଆସିବ। ବାର୍ଷିକ ଉତ୍ସବ ଯୋଗ ଦେଇଥିଲେ, କଣ? ଆଜି ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ମହୋତ୍ସବ ଥିଲା। ତା ଦେହରେ ମୁଁ ମୁଖ୍ୟ ଅତିଥି ହିସାବରେ ମତେ ନିମନ୍ତ୍ରଣ ଦିଆହେଇଥିଲା। ମୁଁ ସେଥିପାଇଁ ଅନୁଷ୍ଠାନକୁ ଅତି ମୋ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଇଏ ଶିଶୁ ମନ୍ଦିର ଯେବେଠୁ ଏଇ ଅଞ୍ଚଳରେ ହେଇଛି, ଏଠି ସ୍ଥାନୀୟ ଲୋକ, ଶିଶୁମାନେ ବହୁତ ଭଲ ଏଠି ବିଦ୍ୟା ପାଉଛନ୍ତି ଏବଂ ଏଇ ଅନୁଷ୍ଠାନର ଏଇଭଳି ମୁଁ ଚାହେଁ ଯେ ଆଗକୁ ମଧ୍ୟ ବଢି ବଢିକା ଚାଲୁ। ସେ ଦିଗରେ ଆମ ସମସ୍ତଙ୍କର ଅନୁଷ୍ଠାନ ପ୍ରତି ଆମର ସମର୍ଥନ ଅଛି। ଦେଖନ୍ତୁ, ଏଇ ଯୋଉ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏହାର ମୂଳ ଜିନିଷ ହେଉଛି ସଂସ୍କାର। ଏବଂ ଆମ ବର୍ତ୍ତମାନ ଯୋଉ ଜାତୀୟ ଶିକ୍ଷାନୀତି 2020, ଏନ୍ଇପି 2020 ବା ଏନସିଏଫ୍ 2023 ଏବଂ ବର୍ତ୍ତମାନ ଓସିଏଫ୍ 2025 ଚାଲିଛି, ସେଥିରେ ସରକାର ଜାଣିଗଲେଣି ଯେ ମୋଟାମୋଟି ଆମର ଶିଶୁ ମନ୍ଦିରରେ ଯୋଉ ଶିକ୍ଷା ଦିଆଯାଉଥିଲା, ତାହା ହିଁ ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ ସେ ଶିକ୍ଷା ବର୍ତ୍ତମାନ ପ୍ରଚଳନ ହେବାକୁ ଯାଉଛି। ଏଥିରେ ଗୋଟିଏ ପିଲାର ହୋଲିଷ୍ଟିକ ଡେଭଲପମେଣ୍ଟ, ଅର୍ଥାତ୍ ସାମଗ୍ରିକ ବିକାଶ ନିଶ୍ଚିନ୍ତ ଭାବରେ ସମ୍ଭବ ହେବ ଏବଂ ଆଗକୁ ଏଇ ଏଇ ଅନୁଷ୍ଠାନ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଏବଂ ଦେଶକୁ ଗୋଟେ ସୁନ୍ଦର ଉପହାର ଦେବାକୁ ଯାଉଛି, ଯୋଉଟା କି ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ ଏବଂ ପ୍ରକୃତରେ ପିଲାଟିର ସାମାଜିକ, ଶାରୀରିକ, ମାନସିକ, ବୌଦ୍ଧିକ, ନୈତିକ, ଆଧ୍ୟାତ୍ମିକ ସମସ୍ତ ଉନ୍ନତି ଏହା ମାଧ୍ୟମରେ ସମ୍ଭବ ହେବ। ଆଜି ଯୋଉ ଅନୁଷ୍ଠାନରେ ଯୋଉ ବିଜୟ କମ୍ପ୍ୟୁଟର ଲ୍ୟାବ୍, ତାଙ୍କର ଦୁଇ ସୁପୁତ୍ର ସୁଶାନ୍ତ କୁମାର ଦାସ ଏବଂ ମୋଟାମୋଟି ଗୋଟେ କମ୍ପ୍ୟୁଟର ଲ୍ୟାବ୍ ସେମାନେ ଆଜି ଏଇ ସ୍କୁଲ ବିଦ୍ୟାଳୟକୁ ଦେଇଛନ୍ତି। ସେଟାର ଆଜି ମଧ୍ୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ଯୋଉଟା ବାସ୍ତବରେ ବର୍ତ୍ତମାନ ଯୋଉ ଏଆଇ ବା ଏଜିଆଇ କୁହନ୍ତୁ କି ଚାଟ୍ ଜିପିଟି ଯୁଗ କୁହନ୍ତୁ, ସେଥିରେ ପିଲାମାନଙ୍କୁ ବହୁତ ସହାୟକ ହେବ ଏବଂ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ଆବଶ୍ୟକତା ବହୁତ ରହିଛି। ପିଲାମାନେ କମ୍ପ୍ୟୁଟର ମାଧ୍ୟମରେ ସେମାନେ ଆଗକୁ ଆହୁରି ଆଗେଇବେ ଏବଂ ବିଦ୍ୟାଳୟର ଶିକ୍ଷାଦାନରେ ଅନେକ ଅଗ୍ରଗତି ଲାଭ କରିବେ।